ଆଜି ସେପ୍ଟେମ୍ବର 27 ବିଶ୍ୱ ପର୍ଯ୍ୟଟନ ଦିବସ। ବର୍ଷରେ ଗୋଟିଏ ଦିନ ପର୍ଯ୍ୟଟନ କ୍ଷେତ୍ରକୁ କେମିତି ଆଗେଇ ହେବ, ୟା ଭିତରେ କ'ଣ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରିହେବ, ସବୁଠି ଚିନ୍ତା ପଡ଼େ। କିନ୍ତୁ ବାସ୍ତବିକ ରାଜ୍ୟ କଥା ଯେତେବେଳେ ଆସେ, ତଥ୍ୟ କହୁଛି ଯେ ଦିନକୁ ଦିନ ପର୍ଯ୍ୟଟକଙ୍କର ଆସିବା ହାର କମୁଛି, ଏବଂ ଯେଉଁ ବ୍ୟବସ୍ଥା ସରକାର କରୁଛନ୍ତି ସେ ବ୍ୟବସ୍ଥାରେ ପର୍ଯ୍ୟଟକମାନେ ସାମିଲ ହେବା ଏହା ବହୁତ କଷ୍ଟକର ହୋଇପଡ଼ୁଛି। ଆମେ ବର୍ତ୍ତମାନ ପୁରୀ ବେଳାଭୂମିରେ ଅଛୁ। ବ୍ୟବସାୟ କରି କୌଣସି ପ୍ରକାର ପର୍ଯ୍ୟଟନ ଉପରେ ସେମାନେ ଯେଉଁମାନେ ବ୍ୟବସାୟ କରନ୍ତି, ଯେଉଁମାନେ ନିଜର ପରିବାର ଗୁଜୁରାଣ ମେଣ୍ଟେଇବା ପାଇଁ ବିଭିନ୍ନ ପନ୍ଥ ଆପଣେଇଛନ୍ତି, ସେମାନେ ଆମ ସହିତ ଯୋଡ଼ି ହୋଇଛନ୍ତି। ସେମାନଙ୍କଠୁ ପ୍ରତିକ୍ରିୟା ନେବା ଯେ ଏବେକାର ସ୍ଥିତି ତାଙ୍କର କ'ଣ ଅଛି। ଆଜ୍ଞା, କେମିତି ଦେଖୁଛନ୍ତି ଏବେ ପର୍ଯ୍ୟଟନ କେତେ ଆସୁଛନ୍ତି, ବର୍ତ୍ତମାନ ପର୍ଯ୍ୟଟକମାନେ କେତେ ଆସୁଛନ୍ତି, ଯେଉଁ ବ୍ୟବସ୍ଥା ଆପଣା ଯାଉଛି ସେ ବ୍ୟବସ୍ଥା କେତେ କାର୍ଯ୍ୟକାରୀ ହେଉଛି, ଏବଂ ଆପଣମାନଙ୍କ ସ୍ଥିତି ଏବେ କେମିତି ଅଛି? ମୁଁ ନୀଳାଚଳ କ୍ଷୁଦ୍ରଯାନ ମାଲିକ ସଂଘର ସମ୍ପାଦକ। ଆଜି ହେଲା ବିଶ୍ୱ ପର୍ଯ୍ୟଟନ ଦିବସ। ବିଶ୍ୱ ପର୍ଯ୍ୟଟନ ଦିବସରେ ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏତିକି ଆମର ଆପଣଙ୍କ ମାଧ୍ୟମରେ ଅନୁରୋଧ, ବର୍ତ୍ତମାନ ଅନ୍ୟ ସବୁ ରାଜ୍ୟମାନଙ୍କରେ ସବୁ ଧର୍ମପୀଠମାନଙ୍କରେ ଯେମିତି ସବୁ ଖୋଲାଯାଉଛି, ଲୋକ ଅନଲାଇନ୍ ବୁକିଂ କରି 400-500 ଲୋକ ଯାଉଛନ୍ତି, ସେଠି ଆମର ପୁରୀରେ ମଧ୍ୟ ସେମିତି ଖୋଲାଗଲେ, ଯେମିତି କୋଣାର୍କ ଖୋଲା ହେଇଛି, ଏଇ ପର୍ଯ୍ୟଟନ ସ୍ଥଳ ଏଇଟା। ୟା ଉପରେ ଟୋଟାଲ ପର୍ଯ୍ୟଟନ ଉପରେ ନିର୍ଭର, ଆମର ଗାଡ଼ି ମାଲିକ ସଂଘ, ହୋଟେଲ, ତା'ପରେ ଫଟୋଗ୍ରାଫର, କ୍ଷୁଦ୍ର ବ୍ୟବସାୟୀ, ଏ ସମସ୍ତେ ନିର୍ଭର କରନ୍ତି। କିନ୍ତୁ ଏଇନି ପରିସ୍ଥିତି ଯାହା ସାରା ବିଶ୍ୱରେ ଯେଉଁ ମହାମାରୀ ବ୍ୟାପିଛି, ତା ଦେହରେ ମଧ୍ୟ ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଯାହା ସବୁ ପାଳନ କରାଯାଉଛି, ସେଇ ଗାଇଡ଼ଲାଇନ୍ ପାଳନ କରିକି ଏଠି ପୁରୀରେ ସେ ବ୍ୟବସ୍ଥା କରାଗଲେ ଆମେ ଠିକ। ଆଜ୍ଞା, ଆପଣ ବେଳାଭୂମିରେ ବୁଲନ୍ତି, କ'ଣ ବର୍ତ୍ତମାନ ସ୍ଥିତି, ବିକ୍ରି ହେଉଛି? ଆଜ୍ଞା, ପୁରା ଅସୁବିଧା, 100% ଅସୁବିଧା। ଏମିତି ଅସୁବିଧା କି ଆଜ୍ଞା, ଏଠି ଲୋକଙ୍କୁ ଚଳିବା ପାଇଁ ପୁରା ମୁସ୍କିଲ, ଖାଇବା ପିଇବା ପାଉନାହାନ୍ତି, ଏମିତି ଆଜ୍ଞା ଅଛନ୍ତି। କେତେ ବୁଲା ବ୍ୟବସାୟୀ ଅଛନ୍ତି ସମୁଦ୍ର କୂଳରେ? ମୋର ହେଉଛି ଏଇ ମୁକ୍ତାମାଳି ବ୍ୟବସାୟ ସଂଘ, ଆବାଉଟ 600 ଏଇଠି ଅଛନ୍ତି। 600 ଜଣଙ୍କର ଆଜ୍ଞା ପୁରା ପ୍ରବଳ ଅସୁବିଧା। ମୁଁ ଡାଇରେକ୍ଟ ଚିଫ୍ ମିନିଷ୍ଟର ଟାର୍ଗେଟ୍ କରୁଛି, ଏଇଟା ଆଜ୍ଞା ଶୀଘ୍ର ଆପଣ ଆକ୍ସନ୍ ନିଅନ୍ତି, କାରଣ ଆଜ୍ଞା ଆମେ ଗରିବ ଶ୍ରେଣୀ ଲୋକ ନା। ପର୍ଯ୍ୟଟନ କ୍ଷେତ୍ର ପୁରା କ୍ଷତିଗ୍ରସ୍ତ ହୋଇଛି। ଆଜ୍ଞା, କେତେ ବୁଲେଇ ଯେଉଁ ଆପଣ ବ୍ୟବସାୟକୁ ଛାଡ଼ିଦେଲେ, ଏଇ ଯେଉଁ ବୁଲାବୁଲି କରିକି ପର୍ଯ୍ୟଟକମାନଙ୍କ ପାଖକୁ ଯିବା, ପଇସା ରୋଜଗାର କରିବା, ୟାଙ୍କ ସଂଖ୍ୟା କେତେ ହେବ ବର୍ତ୍ତମାନ? ଆଜ୍ଞା କିଛି ନହେଲେ ପର୍ଯ୍ୟଟକ ସଂଖ୍ୟା ଆଜ୍ଞା ଯାହାକି ବ୍ୟବସାୟ ସଂଖ୍ୟା ଆଜ୍ଞା ଆମେ 600 ଭିତରେ ଅଛି। ଆଉ ପୁରା ଆଜ୍ଞା ବିଚ୍ରେ ମିଶିଲେ ଆବାଉଟ 3-4 ହଜାର ଲୋକ ହେବେ। ଆଜ୍ଞା, କେମିତି ଦେଖୁଛନ୍ତି ଯେ ଆଜି ପର୍ଯ୍ୟଟନ ଦିବସରେ କ'ଣ କହିବାକୁ ଚାହିଁବେ ଆପଣମାନେ, ଯେଉଁ ବ୍ୟବସାୟ କରିକି ଚଳୁଛନ୍ତି ଏବଂ ଆପଣ ଭରସା କରୁଛନ୍ତି ପର୍ଯ୍ୟଟନ କ୍ଷେତ୍ର ଉପରେ, ଆଜି କେମିତି ସ୍ଥିତି ଅଛି, କ'ଣ ଚାହୁଁଛନ୍ତି? ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଯେମିତି ଆମର ମନ୍ଦିରଟି ଖୋଲାଯାଉ, ଅନଲାଇନ୍ରେ 2500-3000 ଲୋକ ଆଲାଉ କରାଯାଇକିରି ମନ୍ଦିର ଖୋଲାଯାଉ ଆଉ ଥରେ। ଆଜ୍ଞା, ମନ୍ଦିର ଖୋଲାଗଲେ ଧୀରେ ଧୀରେ ଆମର ପର୍ଯ୍ୟଟନ ଶିଳ୍ପ ଧୀରେ ଧୀରେ ପୁଣି ଆଉ ଥରେ ଆରମ୍ଭ ହେବ। କିନ୍ତୁ ଗାଡ଼ି ଫାଡ଼ି ଏବେ କେମିତି ଚାଲିଛି? ଯେଉଁ ଗାଡ଼ି ଫାଡ଼ି ଜମା ଚାଲୁନି, ଗାଡ଼ି ଫାଡ଼ି ଟୋଟାଲ ବନ୍ଦ। ପର୍ଯ୍ୟଟନ ଆସିଲେ, ପର୍ଯ୍ୟଟକ ଆସିଲେ ଗାଡ଼ି ବୁଲିବାକୁ ଯିବେ, ବାହାର ସବୁ ରାଜ୍ୟକୁ ବୁଲିବାକୁ ଯିବେ, ଆମ ଗାଡ଼ି ମଟର ଚାଲିବ। ସାର୍, ଅନ୍ୟ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ବିକଳ୍ପ ପନ୍ଥା ଆପଣାଗଲାଣି, ଅନଲାଇନ୍ ବୁକିଂ, ତାପରେ ହୋଟେଲ ଗୁଡ଼ିକରେ ଯେଉଁ ବିଭିନ୍ନ ବ୍ୟବସ୍ଥା ଆପଣାଉଛି, ଆପଣମାନେ କ'ଣ ରାଜି ହେଉନାହାନ୍ତି ସେ ଜିନିଷରେ, ନା କାହିଁକି ଆଲାଉ କରାଯାଉନି, କାହିଁକି ଖୋଲାଯାଉନି, ସ୍ଥିତି ତ ଧୀରେ ଧୀରେ ସୁଧୁରିଲାଣି, କ'ଣ ବ୍ୟବସ୍ଥା ଆପଣାଯାଉଛି? ଦେଖନ୍ତୁ, ପ୍ରଥମ ଜିନିଷ ହେଲା ପୁରୀର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଲା ଭଗବାନ ଜଗନ୍ନାଥ। ଯେପର୍ଯ୍ୟନ୍ତ ମନ୍ଦିର ବନ୍ଦ, ଗୋଟେ ଲୋକର ପୁରୀ ଭିଜିଟ୍ କରିବାର ମୁଖ୍ୟ ପର୍ପଜ୍ କ'ଣ ରହିଲା? ମୁଖ୍ୟ ଲକ୍ଷ୍ୟ ତ ହେଲା ନାହିଁ, ଜଗନ୍ନାଥଙ୍କର ଦର୍ଶନ କରିବ, ସମୁଦ୍ର ଟିକେ ବୁଲିବ ବା କୋଣାର୍କ ବୁଲିବ ବା ଯିବ। ପ୍ରଥମ କଥା ହେଲା କୋଣାର୍କ ଖୋଲି ଦିଆଗଲାଣି, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ବନ୍ଦ, ହ୍ୱେରାଜ୍ ତିରୁପତି ତ ବହୁତ ଦିନ ହେଲା ଖୋଲା ହେଇଛି। ତିରୁପତିର ଗଭର୍ଣ୍ଣମେଣ୍ଟ ସେଠିକାର ବିଭିନ୍ନ ପ୍ରକାର ପ୍ରିକସନ୍ ନେଇଛି, କରୋନାର ମୁକାବିଲା ପାଇଁ ନେଇଛି, ଗାଇଡ଼ଲାଇନ୍ ସବୁ ବିଭିନ୍ନ ତିଆରି କରିଛି, ବାର୍ ରେଷ୍ଟୁରାଣ୍ଟ ସବୁ ଖୋଲା, ତାହେଲେ ମନ୍ଦିରରେ କ'ଣ ସମସ୍ୟା ହେବ ବୋଲି ସରକାର? ସେଇ କଥା ତ ଆମେ ବି ମାନେ ଅନୁରୋଧ କରୁଛୁ ସରକାରଙ୍କୁ କି ଆମେ ଯଦି ଦେଖନ୍ତୁ, ବନ୍ଦଟା ତ କେବଳ ସଲ୍ୟୁସନ୍ ନୁହେଁ, ସରକାର ଯେଉଁ ବନ୍ଦ ଉପରେ ଗୁରୁତ୍ୱ ଦେଉଛନ୍ତି, ଲକ୍ଡାଉନ୍ କରିଦିଆଯାଉ, ସଟ୍ଡାଉନ୍ କରିଦିଆଯାଉ, ବନ୍ଦ କରିଦିଆଯାଉ, ବନ୍ଦ ଆଜ୍ଞା ସଲ୍ୟୁସନ୍ ନୁହେଁ, ଜୀବନଟାକୁ ଆପଣ କେମିତି ବନ୍ଦ କରିବେ? ଯେଉଁ 10,000 ପରିବାର ହୋଟେଲ ଉପରେ ନିର୍ଭର କରୁଛନ୍ତି, ଯେଉଁ ଭାଇମାନେ ଏବେ ଆପଣଙ୍କ ସାଙ୍ଗରେ କଥା ହେଉଥିଲେ, ଫଟୋଗ୍ରାଫର ଅଛନ୍ତି, ବିଭିନ୍ନ ଭାବରେ ଟୁରିଜିମ୍ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ପରିବାର କେମିତି ଚଳିବ ଆଜ୍ଞା? କେବଳ ତ ଖାଲି ଆପଣ ଚାଉଳ ମୁଠାଇ କିମ୍ବା ଡାଲି ଦେଇଦେଲେ ତ ତାଙ୍କ ପରିବାର ଚଳିବନି। ପାଣ୍ଡେମିକ୍ ହେବାର ହୋଇଗଲା 6-7 ମାସ, ସେ 6-7 ମାସ ପର୍ଯ୍ୟନ୍ତ କେବଳ ଯେ ସଟ୍ଡାଉନ୍ କରିକି ବସେଇଦେଲେ, ସେମାନଙ୍କ ଜୀବନ ଜୀବିକା କେମିତି ଚଳିବ? ତେଣୁ ଯେପର୍ଯ୍ୟନ୍ତ ଯାଇ ମନ୍ଦିର ଖୋଲା ନଯାଇଛି, ଯେପର୍ଯ୍ୟନ୍ତ ଯାଇ ଟ୍ରେନ୍ର ଗମନାଗମନର ସୁବିଧା ନ କରାଯାଇଛି, ଗୋଟେ ପର୍ଯ୍ୟଟକ ପୁରୀକୁ ଆସିବା ପାଇଁ ଯଦି ବାଟ ନ ଖୋଲାଯାଇଛି, ସେ କାହିଁକି ଆସିବ? ତେଣୁ ଏଥିରେ ପର୍ଯ୍ୟଟକର ଇଚ୍ଛା ବି ଅଛି, 6-7 ମାସ ଘରେ ବସିକି ସିଏ ବି ଚାହୁଁଛି ଟିକେ ଜଗନ୍ନାଥଙ୍କ ଦର୍ଶନ କରିବ ବୋଲି। ଆପଣ ପୁରୀରେ ବହୁତ ଦିନ ହେଲା ବସବାସ କଲେଣି, କେତେ ସଂଖ୍ୟାରେ ଏ ପୁରୀ ଉପରେ, ପୁରୀ
अन्य व्यवसाय अच्छी सरकारी चाकरी अच्छा व्यक्तिगत चाकरी अच्छा जो मैंने प्राइवेट चाकरी कर जो पर्यटन क्षेत्र पूरी बेलाभूमि आरंभ कर मंदिर व्यवसाय आरंभ कर होटेल मालिक के संख्या है आज्ञा संख्या कथा तो एक्जाक्टली मुझे कहबि जो पूरी कहले कम्प्लीटली पर्यटन निर्भर कै 10-20% को छाड़देले आप जो कथ कहे किए चाकरी कर किए कि करमती छाड़देले आय समस्ते तो पर्यटन निर्भर करती कहार व्यवसायटा देखो होटेल जदि डायरेक्ट एंड पर्यटन निर्भर करुच्छे गोटे सप्लायर मनकर जे दौर पनीर सप्लायर से तो होटेल को ही सप्लाई दबो तो होगा इनडायरेक्टली सागर लिंकेज तो समस्ते परोक्ष और प्रत्यक्ष भाव में पूरी जिला माने क्षतिग्रस्त होती प्रभावित तो नुहे एबे तो ये सेप्टेम्बर मासरे किछि किछि आपण देखिबा को पाउछन्ती लोक आछन्ती कोन तले ये तो माने यार जो भलिया स्थिति ता केवल हृदय विदारक दृश्य मानवीकता कहुछि उभय जीवन जीविका को आमे प्राधान्य दबा जीवन बचेया टाइप रे जीवन बचेबा समय रे जदि जीविका प्रभावित हे कि पुणी जीवन जीव तले फायदा का हे अज्ञा जीविका बिना जीवन आसिला कोठी जीवन आउ जीविका दुटा जाक माने कोन दुईटी माने चक गुटिए गाडी रो तेनु परिपूरक केही कहा बिना चली परिबे नाही तेणु जीविका बंद माने जीवन भी बंद आम तो जीवन को बंद कर तेणु अनुरोध एति की रहिला जे जीवन एवं जीविका दुटा जाक पारालाल करने पर सरकार गुरुत्व दिंतु पर्यटन जो क्षेत्रटा एत जोर में बहुत भाव में क्षतिग्रस्त होती भारत सरकार केन्द्र सरकार आरंभ करके राज्य सरकार कहार निद एपर्यंत ना भांगू ना से आम समस्त गोटे बड़ विराट बड़ दुख और आमर विनम्र अनुरोध रम यहाँ पर दृढ़ भाव में विचार कराऊ जल्दी चलचंचल कर आमर सर मुझे सर लाइफ गार्ड महासंघर सभापति दीनबंधु राव बर्तमान आम प्राइवेट लाइफ गार्ड एवं 300 अच्छु आम रोजी रोटी केवल ये टूरीस्ट मानकू नहीं कि आम घर द्वार पिला छुआ सब प्रकार पाठ साठ धरिकी सब व्यवस्था करूँ दीर्घ सर 7 मास धरिकी प्राय आम बहुत प्रभावित होचु मानते गोटे पैसा कौ भाया गोटे 100 टका नोट एपर्त आम देखिपर तेणु संख्या आम 300 ऊर्ध अच्छु आमर जो प्राइवेट लाइफ गार्ड 300 ऊर्ध अच्छे पूरी बीच रे केवल टूरिस्ट निर्भर कर चलू आम मैने आपणकर देखिए सार समुद्र अशांत समय रे आम मानकर मान आर्मी भाया रोल जो अजणा पर्यटक ना समुद्र उपर कि धारणा नहीं आम जेकोसी समय से मृत्युमुख बचे कि सब बेले पर्यटक बचाओ कि पर्यटक नहाँ बचे पारू से द्वारा आम चली पारू बर्तमान आम पूरा मैं टप्रे पड़ जाइए किसी ना लकडाउन कौन सब क्षति लकडाउन 6-7 मास चलुचे समुद्रकूल आसे 5 पैसा पाऊन किसी पाऊन जहाँ सरकार तो किसी दौन 5 किलो चावल दौर कौन मसे दीढ़ मस खाइबे पर्यटक देखापी किए नी किए ना कौन समस्या से आपन को मुझे कहती बर्तन टूरिस्ट जमा नहांती जो प्रकार आम सर्वाइव करके आसचु से भगवान जानते जेहेतु आम बीच पर डिपेंडेंट बीच रे टूरिज्म आसिले आम बचू बीच टूरिज्म पर आम डिपेंडेंट आ महाप्रभु जगन्नाथ तो मंदिर बंद बर्तमान टूरिस्ट आसूना आम से अनेक बस आओ बार खोला रेस्टोरेंट खोला होटेल खोला जितेबाला सब खोला से धर्मानुष्ठान गुड़िक राज्य में बर्तमान पर्यटन खोलवाई अनुमति मिलना पर्यटन मंत्री का कहवा कथा अक्टोबर मास सुधा सब पर्यटन क्षेत्र गुड़िक खोल आज पर्यटन दिवस रे जो माने पर्यटक मान भरोसा करती एवं पर्यटन क्षेत्र उपर भरोसा कर गुजराण मेटाती से आज जीवन और जीविकार चिंता कर सरकार ए संपर्क में केते शीघ्र ध्यान दौंती केते शीघ्र तुरंत पदक्षेप नौ पर रही समस्त नजर पूरी कैमेरा पर्सन संजीव सह संतोष जेना अर्गस न्यूज।